ଆମେ ସେମାନଙ୍କୁ ଦର୍ଶନ କରୁ। ସତରେ ତୁ କିଏ ବା ଦେବତା ମାନଙ୍କୁ ଦର୍ଶନ କରିବୁ ଆସିଲୁ ମୁଁ ଟିକେ ତତେ ଦର୍ଶନ କରେ ସତରେ ମତେ କହଳି ପକଉଛୁ ଥଟ୍ଟା କରୁଛୁ ଭାବୁଛୁ ମତେ ଆସେଇନି ଶୁଣୁ ଆମ୍ବୁଲ ମାଟିଆ ଖଟା ସମରି ବାଟିଆ କେତେ ଟଙ୍କା ବାଟରେ ଗଲି ଅଦିନ କୁହୁଡି ମାଡୁଛି ନା ଚିତା ସବୁଆରେ ବିରାଡିର ମନ କୋଇ ଖାଇ ମନ ମାରୁଛି ରହବା ଛିଲ ରାଙ୍କୁଣି ପ୍ରମୁଣ୍ଡେ ରଙ୍କୁଣିଆ ଧୋଇଆ କାଳିଆ ଝିଅ କାଲି ଖାଇ କାମୁଡା କାମୁଡି ଖାଇ ଶିଳ ତଳେ ଗଲା ବିଛା ସେ ରାମର ଭାରତ ହବୁ ବୋଲି ମନେ କରିଅଛୁ ଇଚ୍ଛା ରହବା ମିଞ୍ଜି ମିଞ୍ଜି ଚୁଙ୍ଗୁଡି ଲଙ୍କା ପତରରେ ଦେବି ମିଞ୍ଜି ଚୁଙ୍ଗୁଡି ଲଙ୍କା ପତରରେ ଦେବି ଇଏ ଛଟିଆ ରାମକୁ ସଙ୍ଗରେ ଦେବି କଷ୍ଟ କରିବ ନା ଏଡାଳ ଭାଙ୍ଗିଲି ସେଡାଳ ଭାଙ୍ଗିଲି ଶିଶୁ ପେଟ କଲି ପାନିଆ ଏଡାଳ ଭାଙ୍ଗିଲି ସେଡାଳ ଭାଙ୍ଗିଲି ଶିଶୁ ପେଟ କଲି ପାନିଆ ସରୁ ପୁରୀ ପାଇ ମନରେ ଭାବୁଛି ବଳ ବୟସୀ କନ୍ୟା ସତେ ୟାଠେ ହିଁ ଏତେ ଗୁଣ ଅଛି ତେମେ ରୁହ କଣ ନିପିଲି ଚକଣ ନିପିଲି ସାନ କଣ ବାଟ ଯାଉ ଯାଉ ଦେଖିବା ତିନି ଜଣ ଏ ଆଗ ମହାଜନ କିଏ ରେ ଏ ପଥ ମହାଜନ କିଏ ମଝି ମହାଜନ ଗୌଡ଼ ଜାତିଆ ପାନ ଖଣ୍ଡେ ଦେଇଥା ପାନ ତ ପାନ ଢିଙ୍କିଆ ପାନ ଖାଇ ତାକୁ ମନ ଛନ ଛନ ସେଇ ପାନ ଖଣ୍ଡେ ଖାଇଛୁ ବର୍ଷ ବେଳାରୁ ଗାଁରୁ ଦ୍ୱିତୀୟ ବଡ ଭାଇ ଗାଁକୁ ଆଇ ପାନ ତ ପାନ ଢିଙ୍କିଆ ପାନ ଖାଇବା ମନ ଛାନ ପିଠା କରି ଗଲି ଚଉଦ ବନ କେଦଲା ଋଷି କେଦଲା ବସି ପିଠା କଲା ଲୋକ ମଝିରେ ବସି ରାତି ପାଇଗଲା ଚାହିଁକି ବଟ ବେଲାରୀ ଗାଁରୁ ଇଏ ଗଣ୍ଡ ସାଇ ଗାଁକୁ ବଳିଆଡି ଦ୍ୱିତୀୟ ହବା ପାଇଁ ଆଲର ମଲର ଝାଇକି ଝୁପା ବେଲ ଫଳପା ବେଲ ଗଛର ମଞ୍ଜି କୋଚିଆ ଚାଉଳ କାଞ୍ଜି କୋଚିଲା ଫଳ ପିତା ତୋ ପଧାନୀ ମୁଣ୍ଡରେ ଚିତା ପଧାନୀ ଆଣିର ଏଡେ ସରସା ମୋ ପାଇଁ ଆଣିବ ସମ୍ବଲପୁରିଆ ଖୋସା କଥା କେଉଁମାର ଗକୁ ଯାଉଛି ଆମ୍ବ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ପଡ଼ି ମରୁଛି ୟାଙ୍କର ବଡ ଘରୁଆ ଘର ବିଲେଇ ମୁତିଲେ ଚର ଚର ଉଆ ଘରେ ମୁଆଁ ହଉଛି କାଲୁଣିରେ ମୁଆଁ ହଉଛି ମୋ ନାଟି ଫଳ ମୋ ବେଦିରୁ ଖାଇଲି ପର ଯେତେ ଆଇଥିଲା ବଡ ଜାତି କେହି ନ ଫେରିଲେ ଘର ଖାଇଲି ଦିଅର ଚଇତା ହାତ ଧରି ତ ଘର ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ଛାଞ୍ଚୁଳି ମୁଠା ବଡ କାଢିଛି ଯାତ୍ରା ଦେଖେଇନି କଥା କୋଉ ମାର୍ଗକୁ ଯାଉଛି ଏ ଆମ୍ବ ଗଛକୁ ଚଡ଼କ ମାଇଲେ ବୁଆ ଗଛ ପଡି ମରୁଛି ଏ ବୋଉ ବାହୁତ ଦେଖେ ହାଣ୍ଡି ଫାଟି କଲେ କାଜୁଅଲେ ସେ ତା ଶୋଇଲ ତା ଶୋଇ ଚଟୁ କାଡେ ଭାତ କାଡେ ମୁଁ ଯାଉଛି ଭାତ ଏ ଜହ୍ନି ଫୁଲ ଫୁଟିଲା ଏ ମାଦେଇ ନାନୀ ଗାଧେଇ ଯାଇ ତା ବୋପା ଘରେ ଉଠିଲା ଏ ବାନ୍ଧାଲୋ ମଲିଆରେ ଓଲେଇ ପକା ଚୁଡ଼ି ପାଉଡର ପିନ୍ଧେଇ ଦେଲ କଲିଆରେ ଆଲୋ ମୋ ନାଁଟି ସୀତା ମୁଁ ଜନ୍ମ ଖାଇଛି ମାତା ଯେତେ ଘରେ ଥିଲେ ଗୋଡେଇ ଖାଇଛି ନାନୀ ପିସା ଖୁଡୁକା ଖାଇଛି ଯମୁନା ଦେଖେଇ ତତେ ନେବି ଏବେ କାଠିଆ କଦଳୀ ଚୋପା ବହଳ କାଟିଦେଲି ପରିବାକୁ କାଠିଆ କଦଳୀ ଚୋପା ବହଳ କାଟିଦେଲି ପରିବାକୁ ବଡ ଘର ଦେଖି ଯାଇଥିଲା ବୋପା ଇଏ ବନେ ବନେ ବୁଲିବାକୁ କଣ ବା ଏକା ଥରକେ ମତେ କେହି ପାରିନାହାନ୍ତି ଇଏ ପାରିବ ରୂପସୀ କଣ ମୁଁ ଦେଖୁଛି ତୁମେ ବାରମ୍ବାର ଝଗଡା ମୁଁ